ଭିକର ବିଏମ୍ସି ଲମ୍ବୁଛି ପ୍ରତିଶ୍ରୁତିର ଚିଠା, ବଢି ଚାଲିଛି ଅଣଓଡ଼ିଆ ଭିକାରୀଙ୍କ ସଂଖ୍ୟା। ରାଜଧାନୀ ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବାକୁ ବିଏମ୍ସି ତରଫରୁ ବିଭିନ୍ନ ଯୋଜନା କରାଯାଉଛି, ହେଲେ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଏବେ ବି ରାଜଧାନୀର ବିଭିନ୍ନ ଟ୍ରାଫିକ୍ ମନ୍ଦିର ସାମ୍ନାରେ ଦେଖିବାକୁ ମିଳୁଛି ମାଳମାଳ ଭିକାରୀ। ଟ୍ରାଫିକ୍ ଛକମାନଙ୍କରେ ସିଗ୍ନାଲକୁ ଅପେକ୍ଷା କରୁଥିବା ଚାଳକମାନଙ୍କୁ ହଇରାଣ ହେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳେ। ବିଶେଷକରି କାର ଚାଳକମାନଙ୍କଠାରୁ ଟଙ୍କା ନେବା ପାଇଁ ବେଲୁନ, ପେନ୍ ଆଦି ସାମଗ୍ରୀ କିଣିବାକୁ ଏମାନେ ପଛରେ ପଡ଼ୁଛନ୍ତି। ବିଏମ୍ସି ତାର ସେ କରିବ, ଯେଉଁ ଆମ ଜେନା ଅଛନ୍ତି ସେ ସବୁ କରିବେ ନା ସବୁ, ଆଉ ସେମାନଙ୍କୁ ତାଙ୍କୁ ସାହାଯ୍ୟ କରିବା କଥା। କ'ଣ ପାଇଁ ତୁମେ ଛୋଟ ପିଲା, ତୁମର ବାଳକ ବୟସ, ତୁମ ପିଲାମାନଙ୍କୁ ଇଏ କରିକି ତାଙ୍କୁ ଅନ୍ୟ ଜାଗାରେ ରଖିକି ତା ଶିଶୁ ଭବନକୁ କ'ଣ ହେଲେ ଗୋଟେ ରଖିକି ଉଚିତ କାମ କରିବା କଥା। ଉଚିତ ତାଙ୍କର ଆଧାର କାର୍ଡ଼ ଚେକ୍ କରିବେ, ସବୁ କରିବେ, ଏଇଟା କରିକି ସେ ବିଏମ୍ସିର କାମ ସେଇଟା। ଦୁଃଖର ବିଷୟ କି ଛୋଟ ଛୋଟ ଛୁଆ କଲମ ବିକୁଛନ୍ତି, ତାଙ୍କ ମାଆ ମାନେ ବି ସାଙ୍ଗରେ ବୁଲୁଛନ୍ତି, ଏଇଟା ବହୁତ ଦୁଃଖର ବିଷୟ ନା। ଆମେ କ'ଣ କରିପାରିବୁ, ପ୍ରଶାସନ ତ କିଛି କରୁନାହିଁ, ଆମେ କ'ଣ କରିବୁ। ନିଶ୍ଚୟ ନିଶ୍ଚୟ, କିନ୍ତୁ ସେ ତ କିଛି କରୁନାହିଁ, ଆମେ କ'ଣ କରିପାରିବୁ। ଆମେ ସାମାନ୍ୟ ଅଟୋବାଲା, ଆମେ କ'ଣ କରିବୁ। ବିଏମ୍ସି ଏମାନଙ୍କୁ କିଛି ନାହିଁ, ଭଲ ଅନାଥ ଆଶ୍ରମରେ ନେଇ ରଖିଦେଉ, ତାଙ୍କୁ ଗଭର୍ଣ୍ଣମେଣ୍ଟର ଯେମିତି ପଇସା ମିଳୁଛି ତାଙ୍କ ବିଷୟରେ ଖର୍ଚ୍ଚ ହେଉ, ସେ ଯେମିତି ପାଠ ଦିଗରେ ବଢ଼ିପାରିବେ, ତା ପାଇଁ କିଛି ଚିନ୍ତା କରାଯାଉ, ଏଇଆ ତ। ତେବେ ବିଏମ୍ସି କମିଶନର ପୋଲିସଙ୍କ କାର୍ଯ୍ୟପନ୍ଥା ଉପରେ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ବିଏମ୍ସିର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବେଧଡ଼କ ଭାବରେ ବ୍ୟବସାୟୀ ଆଳରେ ଏମାନେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି, ଏହାଦ୍ୱାରା ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ବିକ୍ରି କରୁଥିବା ବସ୍ତୁର ମାନ ମଧ୍ୟ ନିମ୍ନମାନର ହୋଇଥିବା ସହ ନକଲି ବସ୍ତୁ ବିକ୍ରି କରୁଥିବା ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକ। ସେମାନେ ଗରିବ ଲୋକ ହୋଇଥିବାରୁ ତାଙ୍କ ପ୍ରତି ଗୋଟେ କଠୋର ପଦକ୍ଷେପ ନିଆଯିବାକୁ ଅନେକ ହୁଏତ ପସନ୍ଦ କରିବେନି, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଗୋଟେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିବା ସହିତ ଫୁଟପାଥ ଗୁଡ଼ିକରେ ଧୀରେ ଧୀରେ ଲୋକମାନେ ମାସ ମାସ ଧରି ରହିବା ପାଇଁ ମଧ୍ୟ ପରିବେଶ ସୃଷ୍ଟି କରିଦେଉଛନ୍ତି, ଯେଉଁଟା ପୁଣି ସ୍ମାର୍ଟ ସିଟିର ସମସ୍ତ ବ୍ୟବସ୍ଥାକୁ ଭଣ୍ଡୁର କରିଦେଉଛି। ତେଣୁ ଏ ଦିଗରେ ମୁଁ ଭାବୁଛି ବିଏମ୍ସି ଏବଂ କମିଶନରେଟ୍ ପୋଲିସ ମିଳିତ ଭାବରେ ଗୋଟା ଉଦ୍ୟମ କରିବା ଦରକାର। ସେମାନଙ୍କ ଥଇଥାନ ବ୍ୟବସ୍ଥା ନହେଲେ କରନ୍ତୁ, କିନ୍ତୁ ଏଭଳି ଭାବରେ ଛାଡ଼ିଦେଇ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ ବାହାରକୁ ନେବା ଠିକ୍ ନୁହେଁ। କେବଳ ଯୋଜନାରେ ସୀମିତ ବିଏମ୍ସି, ହେଲେ ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ବିଏମ୍ସିକୁ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।